हेलो पिलामाने आज आम पढ़ा पंचम श्रेणीर साहित्य कुसुमर जातीय ध्वजा आम उड़ई फरफर। पिलामाने ध्वजा माने जानिच ध्वजा माने होची पताका। तो आमर जातीय पताका कौन ना तिरंगा। तो आज विषय रही जातीय ध्वजा आम उड़ई फरफर जहाँ लिखिं पंडित उपेन्द्र त्रिपाठी। तो कवि परिचय विषय आम आगे बुझीदबा। पंडित उपेन्द्र त्रिपाठी 1903 मसीह सेप्टेम्बर मास 10 तारिख दिन जन्म ग्रहण करते। से पिला मानक पई अनेक साहित्य रचना करचंती, जेमितिकी कुहू कुहू, ऋणु झुणु, सुलु सुलु, घंटी घांगुड़ी, कला बौद्ध, भाई भौणी, मुसी माउसी, हजिला बलद खजिला ठेई, डाଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି। ତ ତାଙ୍କର ଦେହାନ୍ତ ବା ମୃତ୍ୟୁ 1994 ମସିହାରେ ହୋଇଥିଲା। ତ ଆଜି ଆମେ ଆରମ୍ଭ କରିବା ଯେଉଁ ତାଙ୍କର ଗୋଟେ ଲେଖା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ମୁଁ ବର୍ତ୍ତମାନ ଆକୁ ଏଇ କବିତାଟିକୁ ଆବୃତ୍ତି କରୁଛି, ତୁମେ ମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ପିଲାମାନେ ତ ଏହାର ଭାବାର୍ଥ ଆମେ ବୁଝି ନେବା। ଆମ ଦେଶ ଭାରତବର୍ଷ ପୂର୍ବେ ବିଦେଶୀ ଶାସନ ଅଧୀନରେ ଥିଲା। ଆମେମାନେ ସେ ସମୟରେ ବହୁତ କଷ୍ଟ ବା ଦୁଃଖ ସହୁଥିଲୁ, କିନ୍ତୁ ଆଜି ଆମେ ସ୍ୱାଧୀନ ହେଇଛୁ। ଆମର କାହାରିକୁ ଆଉ ଡର ନାହିଁ, କାରଣ ଆମେ କାହା ଅଧୀନରେ ଏବେ ନାହୁଁ। ଭାରତବର୍ଷ ବର୍ତ୍ତମାନ ଗୋଟେ ସ୍ୱାଧୀନ ରାଷ୍ଟ୍ର। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡ଼ୁଛି। ତ ପିଲାମାନେ ଯିବା ଆମେ ଦ୍ୱିତୀୟ ଷ୍ଟାଞ୍ଜାକୁ ବା ପରବର୍ତ୍ତୀ ତ ଆରମ୍ଭ କରିବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଆମେ ଭଲ କାମ ସବୁ କରିବୁ, ନିଜର କର୍ତ୍ତବ୍ୟ ପଥରେ ଆମେ ସମସ୍ତେ ଆଗେଇ ଯିବୁ। ଆମ ନାମ ଜାତି ଆଉ ଇତିହାସରେ ରଚିବୁ, ବା ଆମ ନାମ ଯେମିତି ଆମ ଜାତି ଆଉ ଇତିହାସରେ ଲେଖା ହେବ। ତାପରେ ଦେଖିବା, ଭକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଆଉ କେହି ହେଲେ ଭକିଲା ରହିବେ ନାହିଁ, ବା ଆମ ଦେଶରେ ଆଉ କେହି ହେଲେ ଭକିଲା ରହିବେ ନାହିଁ। ଜାତିର ଟେକ ପାଇଁ ଆମକୁ ଦରକାର ପଡ଼ିଲେ ଆମର ଆତ୍ମବଳି ଦେବାକୁ ହେବ। ଦେଶ ସେବାକୁ ଆମେ ଆମର ଜୀବନର ବ୍ରତ ବୋଲି ଗ୍ରହଣ କରିବୁ, ବା ଦେଶ ଆଉ ଜାତି ପାଇଁ ଆମେ ଜୀବନ ଦେବୁ। ତାପରେ ଦେଖିବା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଭିତରେ ଛୁଆଁ ଅଛୁଆଁ ବା ପର ଆପଣା ଭେଦଭାବ ରଖିବା ନାହିଁ। ସମସ୍ତେ ହେଉଛନ୍ତି ଆମର ଭାଇ, ସମସ୍ତଙ୍କୁ ନିଜର ବୋଲି ଭାବିବାକୁ ହେବ। ସମସ୍ତେ ସମସ୍ତଙ୍କର ହିତ ପାଇଁ କାର୍ଯ୍ୟ କରିବା, ଆଉ ଆମ ଜାତୀୟ ଧ୍ୱଜା ବା ଜାତୀୟ ପତାକାକୁ ଫରଫର କରି ଉଡ଼େଇବା। ତାପରେ 5 ନମ୍ବରରେ ଆମେ ଦେଖିବା
ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଦେଶରେ ଉନ୍ନତି ପାଇଁ ବା ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନା କରିବୁ। ସେହି କଳକାରଖାନାରୁ ବିଭିନ୍ନ ଦ୍ରବ୍ୟ ସବୁ ଉତ୍ପନ୍ନ ହେବ ଏବଂ ଭାରତବର୍ଷରେ ଅସଂଖ୍ୟ କାରିଗର ସୃଷ୍ଟି ହେବେ, ଗଢ଼ି ଉଠିବେ। ଏ ଦେଶ ଏକ ବିଭବଶାଳୀରେ ପରିଣତ ହେବ। ସେହି କାରିଗରମାନଙ୍କୁ ନେଇକି ଏ ଦେଶ ବା ଆମ ଭାରତ ଗୋଟେ ବିଭବଶାଳୀ ରାଷ୍ଟ୍ରରେ ବା ଦେଶରେ ପରିଗଣିତ ହେବ। ଆମେ ଯେ ବୀର ଜାତି ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଭାରତୀୟ ହେଉଛୁ ବୀର ଜାତି। ଆମେ କେବେ ହେଲେ ଅନ୍ୟ ପାଖରେ ବା କାହା ପାଖରେ ମଥା ନୁଆଇବୁ ନାହିଁ। ଯାହା କରିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଯାହା କରିବାର ଅଛି ଆମେ ଆମ ଜୀବନ ପଛେ ଚାଲିଯାଉ, ଆମେ ନିହାତି ତାକୁ କରିବୁ। ଆମେ ଏ ମର୍ତ୍ତପୁରୀ ବା ଏ ପୃଥିବୀକୁ ଆମେ ସ୍ୱର୍ଗର ସୁଷମା ଖେଳାଇ ଅନେକ ପରିବର୍ତ୍ତନ ଆଣିପାରିବୁ ବା ଏହି ପୃଥିବୀରେ ଆମେ ସ୍ୱର୍ଗର ସୁଷମା ସବୁ ଖେଳାଇକି ପରିବର୍ତ୍ତନ ଆଣିବୁ। ଜ୍ଞାନ ବିଜ୍ଞାନେ ଆମେ ନହେବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏହାକୁ ବୁଝିନେବା ଆମେ। ତ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାରି ପଛରେ ପଡ଼ିଯିବୁ ନାହିଁ ବା ଭାରତର ପିଲାମାନେ ବା ପ୍ରତ୍ୟେକ ଭାରତୀୟମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହାରି ପଛରେ ପଡ଼ିବେ ନାହିଁ। ବରଂ ଯିଏ ଯେଉଁଠାରେ ରହିଛୁ ସମସ୍ତେ ଆଜି ଶପଥ କରିବା, ଅନ୍ୟ ଦେଶ ତୁଳନାରେ ଆମ୍ଭେମାନେ ବହୁ ଆଗରେ ରହିବୁ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଯେ କୋଟି କୋଟି ଭାରତୀୟ ସବୁ ଭାରତ ମାତାର ସନ୍ତାନ। ଆମେ ସମସ୍ତେ ଏକ ହେବା, ଜାତୀୟ ପତାକାକୁ ସବୁବେଳେ ଫର ଫର କରି ଉଡ଼େଇବା ଏବଂ ଭାରତ ମାତାର ଟେକ ରଖିବା। ତ ଏଇ କଥାଟି ଏଇଠି କୁହାଯାଇଛି। ତ ପିଲାମାନେ ଆଜି ଆମେ ପଢ଼ିଲେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।